ବାଟିକା କଣ ଲେଖିଛୁ? ତମ ଘର ଝରକାକୁ ଆମ ଘର ଝରକା ଆଗରୁ ଥିଲା, ତୁ କଣ ଲେଖିଛୁ? ଆଗରୁ ଥିଲା ଏଇଟା? ଆଉ ଟିକେ ଟିକେ ରୁହ, ମୁଁ ଆଉଟା ରଖିଛି। ତମ ଘର ଦୁଆରକୁ ଆମ ଘର ଦୁଆର, ତାପରେ ଲେଖୁ ତମ ଛାତ ଉପରକୁ ଆମ ଛାତ ଉପର, ଧନ୍ଦା ଲଗେଇଛୁ କେମିତି କଣ ଲେଖି ଗୋଟେ ଗୀତ କହୁ। ହ୍ୟାଲୋ ହ୍ୟାଲୋ ଧନ, ବିଲେଇ ଆସି ସବୁ କ୍ଷୀର ପିଇ ଦେଇକି ଗଲା। ବିଲେଇ ସବୁ କ୍ଷୀର ପିଇଦେଲା, ମୋ ପାଇଁ ଏବେ କିଛି ନାହିଁ। ନା ଆବେ ମୂର୍ଖ, ତୁ କଣ ଡ୍ରେସ୍ ପିନ୍ଧିକି ଶୋଇନଥିଲୁ କି? ଆବେ ଶଳା ହାରାମି, ଘରୁ ଆସିକି ପିଇଲା ବେ। ଯେତେ ବାପ ଭାର ସେତେ ଅବତାର, ବାପି ସାବଧାନ ହୁଅ। ତାଙ୍କେ ସୁପ୍ରିମକୋର୍ଟ ପରୋକ୍ଷରେ ପ୍ରୀତିକୁ ଅନୁମୋଦନ କଲା ପରେ ମା ପିଲା ଆଉ ଘରେ ରହୁନାହାନ୍ତି। ସେ ଭଗବାନ ଆଉ ଗୋଇତା ମାନେ ତାଙ୍କେ ଯାଇକି ଆସେମ୍ବଲି ଆଗରେ ଧାରଣା ବସିଛନ୍ତି ଅହରାତ୍ର ପାଇଁ। ଏ ଯୋଉ ପରସ୍ତ୍ରୀ ପ୍ରୀତିରେ କ'ଣ ପାଇଁ ବାହାର କରିବାର? ମୋ ଚଉଦ ବର୍ଷ ପିଲାମାନେ ଖାଇଲେ ବି ସାରିବନି ବେ। ମୁଁ ଦୁଧ ନ ପିଲେ ମୋ ପାଠ ମନେ ରହିବନି। ଇରା ଜୀବନ ସାରା ଯେତିକି ଦୁଧ ତତେ ପେଇଛି ସେ ପଇସା ରଖିଥିଲେ ମୁଁ ଗୋଟେ ଏରୋପ୍ଲେନ କିଣି ସାରିଥିଲି। ରେ ଏଇଟା ଲୋଫର ସୁତି? ହଁ ଲଣ୍ଡନ ରୁ ଆଣିଛି, ପୁରା ଏକ ନମ୍ବର ଚପଲଟା। ଛ ନମ୍ବର ଚପଲଟା ଭାଇରାଲ ଭିଡିଓ ତୋର ସି କି କ୍ୱାଥା ଗୁଡାକ ଲାଜ୍ୟା। ଆବେ ସାଙ୍ଗ, ସମସ୍ତେ କୁହନ୍ତି ବାହା ହେଲା ପରେ ସବୁ ସୁଖ ଶାନ୍ତି ହଜିଯାଏ, କିନ୍ତୁ ଆକୁ ଦେଖ, ଇଏ କେମିତି ଦାନ୍ତ ଦେଖିକି ହସୁଛି ଆଉ ଖୁସିରେ ଅଛି। ଆବେ ମୂର୍ଖ, ସିଏ ହସୁନେବେ, ତାର ଦନ୍ତା ଦୋଷ ଅଛି। ମୁଁ କାଣ ଏମିତି କହୁଛି ଜାଣିଛ ନା, ଏଇ ଯୋଉ ହିରୋ ମାନେ ଆସୁଛନ୍ତି ମୁଁ ଦୁଇ ତିନି ଥର ଅନେ ପକେଇ ତୁମ ହମେଶା ମୂର୍ଖ ଜୈସି ବାତ କ୍ୟୁ କରତି ହୋ? ତାକି ଆପ ମେରି ବାତ ଆସାନୀ ସେ ସମଝ ସକୋ। ଆ ଦୁକାନ ବାଲେ ଭୈୟା, କ୍ୟା ହେ ଇନସାନ କୋ ମୁର୍ଗା ବନାନେ ବାଲା ତେଲ ଦିଜିଏ। ଇ କୋନ ତେଲ ହେ? ଟକଲା ସିର ପର ଫିର ସେ ବାଲ ନିକାଲନେ ବାଲା ତେଲ। ତେନୁ ଦେଖ ବେଖ ଚଲନେ ନେ ବ୍ରାଣ୍ଡ, ତୁ ନିରି ଫ୍ୟାଶନ କୁଡିଏ। ତେନୁ ଦେଖ ବେଖ ଚଲନେ ନେ ବ୍ରାଣ୍ଡ, ତୁ ନିରି ମୁନ୍ନୀ ଭାଇ ଫରାର ହୋ ଗଈ। कल तक हमारे साथ थी, आज मुन्ना भाई के साथ तैयार हो गई। ये रईसी है खानदानी। लेमन टी? ओए देना एक लेमन टी। ओए इसमें तो नींबू डाला ही नहीं है, ये क्या विम बार? ओए खजले से मोकी, ये विम बार है, पावर ऑफ लेमन। यार वो तो सिमरन नहीं थी? नहीं नहीं वो सिमरन नहीं है। अरे यार सिमरन ही है। अरे नहीं है सिमरन, सिमरन को तुम आंखें बंद करके पहचान। दस वाली चाय एक रुपए में। एक रुपए में देना एक चाय? ये लो मैम। भाई चाय तो बहुत अच्छी है, ये तो दस रुपए वाली है, फिर एक रुपए में क्यों बेच रहे हो? वो लोग चाय पी के जो कप में थोड़ा थोड़ा छोड़ देते हैं ना, मैं उसी को बटोर के एक कप बना के बेच देता हूँ। हेलो भाई साहब, ये बाइक आप पैदल क्यों लेकर आ रहे हो? मैं पुलिस वाले तरह। तो पुलिस वाले क्या करेंगे? इतने की मेरी बाइक ना, जितने इतने की बाइक नहीं है, जितने का आपका चालान कट जाएगा। दुकान वाला भैया एक पैकेट आटा दीजिएगा। ये लो भाई। हाँ भैया, कितना पैसा हुआ?
170 रुपया हुआ भाई। ये लो भाई, वही रख दो भाई, नीचे में रख दो, वही रख दो। दुनिया हिला दी एक वायरस ने जिसका नाम कोरोना, हिंदुस्तानी कहता इस Talking in my sleep at night, making myself crazy. Out of my mind, out of my mind. Wrote it down and read it out, hoping it would save me.